ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛିଟା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର କେବେ ନିର୍ମାଣ କରାଯାଇଥିଲା? ଉତ୍ତର, ଦ୍ୱାଦଶ ଶତାବ୍ଦୀରେ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଛି? ଉତ୍ତର, ପଞ୍ଚରଥ ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 214 ଫୁଟ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ପୁରୀ ଜିଲ୍ଲାରେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେତୋଟି ପାହାଚ ଅଛି? ଉତ୍ତର, 22ଟି। 22 ପାହାଚ କିଏ ନିର୍ମାଣ କରିଥିଲେ? ଉତ୍ତର, ଭାନୁଦେବ। 22 ପାହାଚର ଅର୍ଥ କ'ଣ? ଉତ୍ତର, ସିଂହଦ୍ୱାରଠାରୁ କୂର୍ମବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଏ। 22 ପାହାଚ ଯୋଗବିଦ୍ୟା ବର୍ଣ୍ଣିତ 22ଟି ସ୍ତରର ପ୍ରତୀକ, ଯଥା ପଞ୍ଚମାତ୍ରା, ପଞ୍ଚଭୂତ, ପଞ୍ଚବୀଜ, ପଞ୍ଚଦେବଙ୍କ ସହିତ ଜୀବ ଓ ପରମ ଦୁଇ ମିଶି 22। ଏହାର ପ୍ରତୀକାମୂଳ ହେଉଛି 22 ପାହାଚ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ପୂଜାରୀଙ୍କୁ କ'ଣ କୁହାଯାଏ? ଉତ୍ତର, ବଡ଼ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ପ୍ରାତଃ କାଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର କିଏ ଖୋଲିଥାନ୍ତି? ଉତ୍ତର, ସେବାୟତ। ପ୍ରଭୁ ଜଗନ୍ନାଥ ଯେଉଁ ଆସନ ଉପରେ ବିରାଜମାନ କରନ୍ତି, ତାର ନାମ କ'ଣ? ଉତ୍ତର, ରତ୍ନ ସିଂହାସନ। ମହାପ୍ରସାଦ ରୂପେ ମିଳୁଥିବା ଭୋଗର ନାମ କ'ଣ? ଉତ୍ତର, ଅଭଡ଼ା। ପ୍ରତିଦିନ କେତେ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ଉତ୍ତର, 56 ପ୍ରକାରର ଭୋଗ। ଶ୍ରୀ ଜଗନ୍ନାଥଙ୍କ 56 ଭୋଗ କେଉଁ ଦେବୀଙ୍କୁ ଅର୍ପଣ କଲା ପରେ ମହାପ୍ରସାଦ ବା ଅଭଡ଼ାରେ ପରିଣତ ହୋଇଥାଏ? ଉତ୍ତର, ଦେବୀ ବିମଳା। ଶ୍ରୀମନ୍ଦିରର ସମ୍ମୁଖରେ ଥିବା ଦାଣ୍ଡକୁ କ'ଣ କୁହାଯାଏ? ଉତ୍ତର, ବଡ଼ ଦାଣ୍ଡ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଥିବା ଭଣ୍ଡାର ଗୃହର ନାମ କ'ଣ? ଉତ୍ତର, ରତ୍ନ ଭଣ୍ଡାର। ଶ୍ରୀ ଜଗନ୍ନାଥଙ୍କ ଧାମରେ ଥିବା ମଶାଣିର ନାମ କ'ଣ? ଉତ୍ତର, ସ୍ୱର୍ଗଦ୍ୱାର। ନବକଳେବର କ'ଣ? ଉତ୍ତର, ନବକଳେବରରେ ଶ୍ରୀ ଜଗନ୍ନାଥ ନୂତନ ଶରୀର ଧାରଣ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୋଇଥାଏ? ଉତ୍ତର, 12 ବର୍ଷରେ ଥରେ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ନବକଳେବର କେଉଁ ମାସରେ କରାଯାଏ? ଉତ୍ତର, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। ଶେଷଥର ନବକଳେବର କେଉଁ ମସିହାରେ ହୋଇଥିଲା? ଉତ୍ତର, 2015 ମସିହାରେ। ଜଗନ୍ନାଥଙ୍କ ସ୍ନାନଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ମହୋତ୍ସବ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ବୈଶାଖ ଶୁକ୍ଳ ସପ୍ତମୀ। ପ୍ରଭୁ ଜଗନ୍ନାଥଙ୍କ ଗଣେଶ ବା ହାତୀ ବେଶ କେବେ କରାଯାଏ? ଉତ୍ତର, ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ଉତ୍ତର, ଜ୍ୟେଷ୍ଠ ମାସ। ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? ଉତ୍ତର, ପଞ୍ଚଜନ୍ୟ। ଆଜିର ପ୍ରଶ୍ନ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଏହାର ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆଉ କିଛିଟା ପ୍ରଶ୍ନ ପାର୍ଟ 2ରେ ଆସିବାକୁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ। Thank you.